+3 ଆଡ଼ମିସନରେ କ'ଣ କ'ଣ ଡକୁମେଣ୍ଟ ଦରକାର ଆମେ ଦେଖିଲୁ। ପ୍ରସ୍ପେକ୍ଟସରେ କ'ଣ କ'ଣ ଲେଖା ହେଇଛି, ଯେଉଁ ଡକୁମେଣ୍ଟ ଦରକାର ପିଲାମାନେ, ସେ ଡକୁମେଣ୍ଟ ଗୁଡ଼ିକ ଆମେ ଆଲୋଚନା କରିବା, ଯେଉଁଥିରେ କି ଫଳପ୍ରଦ ହେବ ଏବଂ ତୁମେମାନେ ଲାଭବାନ ହେବ। ତେଣୁ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ କ'ଣ ପାଇଁ ଆବଶ୍ୟକ, କ'ଣ ପାଇଁ, ମୁଁ ବୁଝେଇଦେବି। ଦେଖ, ପ୍ରଥମ ଡକୁମେଣ୍ଟ ଦରକାର କ'ଣ? Original higher secondary +2 marksheet cum provisional certificate। ଠିକ୍ ଅଛି। ତେଣୁ ଏଇ ଯେଉଁ +2 ମାର୍କସିଟ୍ କମ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯାହା ବି ଅଛି, ପିଲାମାନେ ପଚାରନ୍ତି ଯେ ମୋର ମାର୍କସିଟ୍ ଏପର୍ଯ୍ୟନ୍ତ ମିଳିନାହିଁ କଲେଜରୁ, ତ ହାର୍ଡ଼ କପି କେବେ ଆସିବ? ହାର୍ଡ଼ କପି ଦରକାର ନାହିଁ ପିଲାମାନେ। ତେଣୁ ତୁମେ ଡିଜି ଲକର୍ ହଉ କି ଡାଉନଲୋଡ଼୍ ଯାହା ବି କରିଛ ମାର୍କସିଟ୍, ସେଇ ମାର୍କସିଟ୍ ହିଁ ତୁମର ଦରକାର। ସେଇ ମାର୍କସିଟ୍ କମ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ତାକୁ କହନ୍ତି। ସେ ମାର୍କସିଟ୍ ହିଁ ଦରକାର ଏବଂ ସେଇଟା ନହେଲେ ହେବ ନାହିଁ। କେତେ ମାର୍କ ରଖିଛ ତାର ପ୍ରୁଫ୍, ପ୍ରମାଣ। ଆଉ ଗୋଟେ ହେଉଛି original schedule tribe, schedule caste certificate। ପିଲାମାନେ ଦେଖ, ମାନେ ଯେଉଁ କହନ୍ତି କେଟେଗୋରୀ ସାର୍ଟିଫିକେଟ୍। ଠିକ୍ ଅଛି। କେଟେଗୋରୀ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେଟେଗୋରୀ। ତୁମେ ଯଦି ଅରିଜିନାଲ୍ ଟ୍ରାଇବାଲ୍ ଆଣ୍ଡ ମାନେ ତୁମେ ଯଦି SC ST କାଷ୍ଟରୁ ବିଲଙ୍ଗ କରୁଥାଅ, ତେଣୁ SC ST କାଷ୍ଟରୁ ବିଲଙ୍ଗ କରୁଥିଲେ ତୁମେ ପିଲାମାନେ ସେଇ original schedule tribe, schedule caste ସାର୍ଟିଫିକେଟ୍ରେ ହିଁ ତୁମର ବହୁତ କମ୍ କଟ୍ ଅଫ୍ ଯିବ, ଯାହାଫଳରେ କି ଭଲ କଲେଜରେ ତୁମର ହେଇଯିବ। ତେଣୁ ଏଇଟାକୁ କାଷ୍ଟ ସାର୍ଟିଫିକେଟ୍ ମାନେ କେଟେଗୋରୀ ସାର୍ଟିଫିକେଟ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନାଇଁ, ତୁମେ କହିବ ସାର୍ SEBC certificate ଆମର ଅଛି, ସେଥିରେ ନାହିଁ, ସେଥିରେ କିଛି ହେବନି। SEBC certificate ଜେନେରାଲରେ କାଉଣ୍ଟ ହେବ। କେବଳ କେଟେଗୋରୀ ଅନୁସାରେ SC ST। ଆଉ କ'ଣ ନା ତୁମେ ଯଦି PWDରୁ ବିଲଙ୍ଗ ହେଇଥାଅ, ମାନେ ପର୍ସନ୍ ୱିଥ୍ ଡିଜାବିଲିଟି ନା ହ୍ୟାଣ୍ଡିକ୍ୟାପ୍ କଥା କୁହାଯାଉଛି, ତ କୌଣସି PWD certificate ଯଦି ଅଛି ତାହେଲେ ଆଡ଼ମିସନରେ ବହୁତ ବଢ଼ିଆ ମାନେ ରିଜର୍ଭ ମିଳିବ, ରିଜର୍ଭେସନ୍ ମିଳିବ। ଯେମିତିକି SC ST reservation ଅଛି, PWD reservation, ଆଉ କ'ଣ କ'ଣ ରିଜର୍ଭେସନ୍ ସାର୍ଟିଫିକେଟ୍ କାମ ଦେବ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ତୁମର ବାପା ହେଇଥାନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍ର ସାର୍ଟିଫିକେଟ୍ ଥାଏ ଯେ ବାପା ଜଣେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ଡିଫେନ୍ସରେ ଥିଲେ, ତାହେଲେ ତୁମର ମାନେ କ'ଣ ତୁମର ଅପଗ୍ରେଡ଼ ହେବ, ଅର୍ଥାତ୍ ରିଜର୍ଭେସନ୍ ମିଳିଯିବ। Original service defence personnel certificate, ଯଦି ଡିଫେନ୍ସ ପର୍ସନାଲ୍ ହେଇଥିବେ ତୁମର ବାପା, ତାହେଲେ ତୁମେ ମଧ୍ୟ ମାନେ ରିଜର୍ଭେସନ୍ ପାଇବ ଏଇଠି। ତାପରେ original children of martyr certificate। Children of martyr certificate, martyr ମାନେ କ'ଣ ନା ମାର୍ଟିୟର ମାନେ ଯଦି ତୁମର ଜେଜେବାପା, ବାପା କିଏ ବି ଯଦି ତୁମେ ତାଙ୍କ ତୁମ ବାପାଙ୍କର, ତୁମ ବାପା ଯଦି ଜଣେ ମାର୍ଟିୟର, ଅର୍ଥାତ୍ କ'ଣ ଦେଶ ପାଇଁ ଶହୀଦ ହେଇଛନ୍ତି, ସେ ଦେଶ ପାଇଁ ଶହୀଦ ହେଇଛନ୍ତି ଜଣେ ସୋଲଜର ଭାବରେ, ସୈନ୍ୟ ଭାବରେ, ତାହେଲେ ତାଙ୍କ ମାନେ ମାର୍ଟିୟର ସାର୍ଟିଫିକେଟ୍, ମାନେ ସେ ଶହୀଦ ହେବାର ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ପିଲାମାନେ ସେମାନେ ରିଜର୍ଭେସନ୍ ପାଇବେ ଆଡ଼ମିସନରେ। ଅରିଜିନାଲ୍ NCC certificate ଆଉ NSS certificate. ପିଲାମାନେ, ଯେଉଁମାନଙ୍କର NCC certificate, NS certificate ଅଛି, କିନ୍ତୁ ସବୁ ସାର୍ଟିଫିକେଟ୍ ଚଳିବ ନାହିଁ। NCC NSS certificate ଯେଉଁଟାକି ରାଜ୍ୟ ସ୍ତରର, ଷ୍ଟେଟ୍ ଲେଭେଲ୍, ଯଦି କୌଣସି ପ୍ରାଇଜ୍ ମିଳିଛି, ଷ୍ଟେଟ୍ ଲେଭେଲ୍ ସାର୍ଟିଫିକେଟ୍ ମିଳିଛି, ଷ୍ଟେଟ୍ ଲେଭେଲ୍ ତୁମେ କୌଣସି ଆଟେଣ୍ଡ କରିଛ, ଷ୍ଟେଟ୍ ଲେଭେଲ୍ କିଛି ପ୍ରାଇଜ୍ ପାଇଛ, ତାହେଲେ ତୁମକୁ ସେଠି ରିଜର୍ଭେସନ୍ ମିଳିବ +3 ଆଡ଼ମିସନ୍ ବେଳେ। ଅରିଜିନାଲ୍ ସ୍ପୋର୍ଟସ୍ ଆଉ ୱେଟେଜ୍ ସାର୍ଟିଫିକେଟ୍ ଇସ୍ୟୁଡ୍ ଅନଲାଇନ୍। ତେଣୁ ଅରିଜିନାଲ୍ ସ୍ପୋର୍ଟସ୍ ୱେଟେଜ୍ ସାର୍ଟିଫିକେଟ୍, ତେଣୁ ସ୍ପୋର୍ଟସ୍ ୱେଟେଜ୍ ସାର୍ଟିଫିକେଟ୍ ଯେଉଁଟାକି ତୁମର ରାଜ୍ୟସ୍ତରୀୟ କିମ୍ବା ନ୍ୟାସନାଲ୍, ଜାତୀୟ ସ୍ତରରେ ଯେଉଁମାନେ ସ୍ପୋର୍ଟସ୍ ଖେଳାଳିମାନେ ଅଛନ୍ତି, ସେ ଭୁଲ କରିବେନି ଯେ ସାର୍ଟିଫିକେଟ୍ ଦେବାନି ନାହିଁ। ସାର୍ଟିଫିକେଟ୍ ଦେଲେ ତୁମେ ନିଶ୍ଚୟ ତୁମର ରିଜର୍ଭେସନ୍ ରହିବ। ତୁମେ ଯଦି ଷ୍ଟେଟ୍ ଲେଭେଲ୍ ଖେଳିବାକୁ ଯାଇଛ, ନ୍ୟାସନାଲ୍ ଲେଭେଲ୍ ଖେଳିବାକୁ ଯାଇଛ, ତାହେଲେ ଷ୍ଟେଟ୍ ଲେଭେଲ୍ ବା ରାଜ୍ୟସ୍ତରୀୟ କୌଣସି ସାର୍ଟିଫିକେଟ୍ ଅଛି, ନ୍ୟାସନାଲ୍ ଜାତୀୟ ସ୍ତରର କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ତୁମେ କ'ଣ ଏଇ ଯେଉଁ ଆଡ଼ମିସନରେ ତୁମର ରିଜର୍ଭେସନ୍ ପାଇଯିବ। ଆଉ କ'ଣ ଦରକାର ନା ପାସବୁକ୍, ବ୍ୟାଙ୍କ ପାସବୁକ୍ ଦରକାର। ବ୍ୟାଙ୍କ ପାସବୁକ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ବ୍ୟାଙ୍କ ପାସବୁକ୍ର account number, IFSC code, bank name, branch name, ଏଗୁଡ଼ିକ ସବୁ ଦେବା କ'ଣ ଦରକାର? ସେ ବ୍ୟାଙ୍କ ପାସବୁକ୍ରେ ଲେଖା ହେଇଥିବ। ଅର୍ଥାତ୍ ତୁମେ ଯେଉଁ ମାନେ ସପୋଜ୍ ଜଣେ ଥରେ ଦୁଇଥର ଆଡ଼ମିସନ୍ ହେଇଗଲା, ପଇସା କଟିଗଲା, ଆଡ଼ମିସନ୍ ପଇସା କଟିଗଲା, ତେଣୁ ଆଡ଼ମିସନ୍ ପଇସାଟା ଫେରି ଆସିବ କିମ୍ବା କୌଣସି ସ୍କଲାରସିପ୍ ପଇସାଟା ମଧ୍ୟ ସେଇ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। କୌଣସି ବି +3 ସମ୍ବନ୍ଧୀୟ କୌଣସି ବି ରିୱାର୍ଡ଼ ବା ପୁରସ୍କାର ତୁମର ଏଇ ଆକାଉଣ୍ଟରେ ମିଳିବ। ଆଉ କ'ଣ ଦରକାର? ଆଉ ପିଲାମାନେ, ତୁମର ଆଧାର କାର୍ଡ଼ଟାକୁ ରେଡ଼ି ରଖିଥିବ। ଆଧାର କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼ ଏବଂ ତୁମର ଗୋଟେ ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ କି ରେଜିଷ୍ଟ୍ରେସନ୍ କରିବ। ଆଉ ଗୋଟେ ଇମେଲ୍ ID, ଯେଉଁଟାକି ଲେଖା ହେଇନି ଏଇଠି। ଇମେଲ୍ ID ତୁମର ଆଉ ମୋବାଇଲ ନମ୍ବର, ଆଧାର ନମ୍ବର, ଏଗୁଡ଼ିକ ରଖିବ, କାହିଁକିନା ରେଜିଷ୍ଟ୍ରେସନ୍ ସମୟରେ, ଠିକ୍ ଅଛି, ସାମ୍ସ ମାନେ ଓଡ଼ିଶା, ସାମ୍ସ ଓଡ଼ିଶା ଯେଉଁ ୱେବସାଇଟ୍ ଅଛି, ସେଇଥିରେ ଆପ୍ଲାଏ କରିବ। ତେଣୁ ସେଇଥିରେ ଆପ୍ଲାଏ କଲାବେଳେ ତୁମର ଯେତେବେଳେ ଆପ୍ଲାଏ କରୁଛ ପିଲାମାନେ, ସେଇ ସମୟରେ ତୁମର କ'ଣ ନା ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦ ଫୁଲ୍ ଫ୍ଲେଜେଡ଼ଲି ଯେତେବେଳେ ସାମ୍ସ ଓଡ଼ିଶାରେ ଆସିଯିବ, ମାନେ କେମିତି ଆପ୍ଲାଏ କରିବ ମୁଁ ତୁମକୁ କହିଦେବି, ମୋ ସାଙ୍ଗେ ଯୋଡ଼ି ରୁହ। ତେଣୁ ସେତେବେଳେ ତୁମକୁ ମୋବାଇଲ ନମ୍ବର, ଇମେଲ୍ ID ଏଗୁଡ଼ିକ ସବୁ ଦରକାର ପଡ଼ିବ। ତେଣୁ ତୁମମାନେ ଆଧାର ନମ୍ବରକୁ ବି ଅପଡ଼େଟ୍ କରି ରଖିଥିବ। ଆଧାର ଯେମିତିକି ତୁମର ଥିବ, ଠିକ୍ ଅଛି। ତେଣୁ ଏଇ ଯେଉଁ ଅରିଜିନାଲ୍ ହାୟର ସେକେଣ୍ଡାରୀ ସ୍କୁଲ marks, ମାନେ ମାର୍କସ୍, ଯେଉଁଟାକି ତୁମେ ମାର୍କସିଟ୍ରୁ ପାଉଛ, ତୁମେ ଡାଉନଲୋଡ଼୍ କରିଛ, ମୁଁ ତୁମକୁ କହିଥିଲି ବାରମ୍ବାର ପ୍ରିଣ୍ଟ ଆଉଟ୍ ରଖିବା ପାଇଁ। ତେଣୁ ଅରିଜିନାଲ୍ ଟ୍ରାଇବାଲ୍ ସାର୍ଟିଫିକେଟ୍ କିମ୍ବା SC caste certificate, ତୁମର ଯାହା ବି ମାନେ କ୍ୟାଟେଗୋରୀ ସାର୍ଟିଫିକେଟ୍ ଅଛି, ତାକୁ ରଖିଥିବ। ଆଉ SEBC certificate ମଧ୍ୟ ମେନସନ୍ କରାଯାଏ, +3ରେ ଆଡ଼ମିସନ୍ ବେଳକୁ ମେନସନ୍ କରାଯାଏ, କାହିଁକିନା ଆଉ କିଛି ମାନେ income scholarship, income related scholarship ମଧ୍ୟ ମିଳେ +3ରେ। ତେଣୁ SEBC certificate ଯଦି ଅଛି, ତାକୁ ମଧ୍ୟ ଅପଲୋଡ଼ କରନ୍ତୁ, ସେଇଠି ଅପଡ଼େଟ୍ କରନ୍ତୁ। ଯେତେବେଳେ ଆଡ଼ମିସନ୍ ସମୟରେ ଅପଲୋଡ଼ କଲେ, ଅପଡ଼େଟ୍ କଲେ ତୁମେ କିଛି ଫାଇଦା ତ ପାଇବ, ରିଜର୍ଭେସନ୍ ମିଳିବନି। ରିଜର୍ଭେସନ୍ କେବଳ SC, ST, PWD, X serviceman, NCC, NSS certificate state level, national level ଯଦି ଥିବ ଆଉ ସ୍ପୋର୍ଟସ ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ସେମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ମନେ ରଖିଥାଅ। ତେଣୁ କେବେ ବି ଯେ ଜଣେ ତୁମେ ସ୍ପୋର୍ଟସ ଖେଳାଳି ହେଇଥିବ, ବହୁତ ସୁନ୍ଦର ମାନେ ରାଜ୍ୟ ସ୍ତରରେ ପାଇଥିବ, ଜାତୀୟ ସ୍ତରରେ କିଛି ଖେଳିବାକୁ ଯାଇଥିବ, କିନ୍ତୁ ତୁମେ ଦେଖିଲା ବେଳକୁ ଆପ୍ଲାଏ କରୁନ, ନା, ସେମିତି ନାହିଁ। ତୁମେ ଆପ୍ଲାଏ କରିବ ସେଇ ଯେଉଁ ସାର୍ଟିଫିକେଟ୍କୁ ନେଇକି। NSS, NCC ପିଲାମାନେ, ସେମାନେ ରାଜ୍ୟସ୍ତରରେ କିଛି ପୁରସ୍କାର ପାଇଥିବେ କିମ୍ବା ଆଟେଣ୍ଡ କରିଥିବେ କିଛି ମିଟିଂ କିମ୍ବା କୌଣସି ବି ୱାର୍କସପ୍ ଆଟେଣ୍ଡ କରିଥିବେ, ସାର୍ଟିଫିକେଟ୍ ମିଳିଥିବ, ସେ ସାର୍ଟିଫିକେଟ୍ ମଧ୍ୟ କାମ ଦେବ ଏଠି। ତେଣୁ NCC, NSS ପିଲାଙ୍କର ସାର୍ଟିଫିକେଟ୍ କାମ ଦେବ। ଆଉ ମାନେ ତୁମର ବାପା ଯଦି କୌଣସି ମାନେ ସ୍ୱାଧୀନତା ପାଇଁ, ମାନେ ଦେଶ ପାଇଁ ସହିଦ ହେଇଛନ୍ତି, ତାହେଲେ କ'ଣ ହେବ ନା ସେଇ ସାର୍ଟିଫିକେଟ୍ ହିଁ ତୁମର ଆଡ଼ମିସନ୍ କ୍ଷେତ୍ରରେ ରିଜର୍ଭେସନ୍ ବନିଯିବ। ତେଣୁ ଏତିକି କଥା, ଯେଉଁଟାକି ତୁମର ନମ୍ବରଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ତୁମର ମୋବାଇଲ ନମ୍ବର ନିଜର, ତାପରେ ତୁମର ଆଧାର କାର୍ଡ଼ ଆଉ ତୁମର କ'ଣ, ତୁମର ମେଲ୍ ID, ଏଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଗୁଡ଼ିକ ସବୁ ରେଡ଼ି ରଖିଥାଅ। ଆଡ଼ମିସନ୍ ପୂର୍ବରୁ ଏଗୁଡ଼ିକ ନିହାତି ଦରକାର। ବ୍ୟାଙ୍କ ପାସବୁକ୍ ତ ନିହାତି ଦରକାର, ତୁମର ଥିବ, ଠିକ୍ ଅଛି। ଏଗୁଡ଼ିକ ଡକୁମେଣ୍ଟ, ବେସିକାଲି ନର୍ମାଲ ଡକୁମେଣ୍ଟ, ଯେଉଁଟାକି ତୁମ CAF apply କଲାବେଳେ ତୁମର, CAF ମାନେ କ'ଣ? Common application form. Common application form apply କଲାବେଳେ ତୁମର ଦରକାର ପଡ଼ିବ, ଠିକ୍ ଅଛି। ରହିଲି, ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।